ନୀରବି ଗଲେ ନୀଳମଣି ସାମଲ। ଏକ ଯୁଗର ଅବସାନ ଘଟାଇ ଆରପାରିକୁ ଚାଲିଗଲେ ମହାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ। ଦେଶ ପାଇଁ ଲଢ଼ି ମାଟି ମା ପାଇଁ ବହୁବାର କରିଥିଲେ କାରାବରଣ। ଦିନେ ଇଂରେଜ ଆଗରେ ହାର ମାନିନଥିବା ନୀଳମଣି ଆଜି ମୃତ୍ୟୁ ଆଗରେ ହାର ମାନି ଯାଇଛନ୍ତି। ଆଉ ନାହାନ୍ତି ଏ ମହାନ ଦ୍ରୁମ। 102 ବର୍ଷରେ ଆଖି ବୁଜିଛନ୍ତି ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ନୀଳମଣି। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରାଣବାୟୁ ଚାଲିଯାଇଛି। ହରାଇ ଏବେ ଝୁରୁଛି ତାଙ୍କ ଜନ୍ମମାଟି, ଆଉ ଝୁରୁଛି ସାରା ରାଜ୍ୟ। ସାରା ରାଜ୍ୟରେ ଶୋକର ଛାୟା। ରାଷ୍ଟ୍ରୀୟ ସମ୍ମାନ ସହିତ ଗାଁ ମାଟିରେ ପହଞ୍ଚିଥିଲା ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ପାର୍ଥିବ ଶରୀର। ଗାଁ ଶ୍ମଶାନ ମାଟିରେ ଆଜି ତାଙ୍କର ଶେଷକୃତ ସମ୍ପନ୍ନ ହୋଇଛି। ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କୁ ବିଦାୟ ଦିଆଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ନୀଳମଣି ସାମଲ। ମାତ୍ର 16 ବର୍ଷ ବୟସରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇ ଇଂରେଜଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି 3 ବର୍ଷ କାରାବରଣ କରିଥିଲେ। ଦେଶ ସ୍ୱାଧୀନ ପରେ ନୀଳମଣି ଭାରତୀୟ ରାଷ୍ଟ୍ରପତିଙ୍କ ଦ୍ୱାରା ଚାରି ଥର ସମ୍ମାନିତ ହୋଇଥିଲେ। ନିଜର ଅବଦାନ ପାଇଁ ରାଜ୍ୟପାଳଙ୍କ ଦ୍ୱାରା ମଧ୍ୟ ହୋଇଥିଲେ ସମ୍ମାନିତ। ସେପଟରେ ଜିଲ୍ଲାର ଶେଷ ସ୍ୱାଧୀନତା ସଂଗ୍ରାମୀକୁ ହରାଇ ପୁରା ସ୍ତବ୍ଧ ସାରା ଯାଜପୁର। ଜୀବନର ଶେଷ ପର୍ଯ୍ୟନ୍ତ ଥକି ନ ଯାଇ ଦେଶପ୍ରେମର ବାର୍ତ୍ତା ବାଣ୍ଟିଥିଲେ ନୀଳମଣି। ତାଙ୍କର ପରଲୋକରେ ଏ ମହାନ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି NN ଓଡ଼ିଶା। ଯାଜପୁର ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ NN ଓଡ଼ିଶା।